উড়িষ্যার আদিবাসী নেতা এও জন সংঘর্ষ করি যে ইতিহাস সৃষ্টি করছেন নিজ সমাজ পাই মাটির মনুষ হয়েকি নিজ মনুষ অধিকার পাই মিথ্যা কেসরে আজি বি জেল অনেক জন যুবক নেতা আদিবাসী পরিবার জন্ম যে পরিবার বাপ মা ভাই গতি বি ঘটি এবং যে গতি ঘটবার যে অনুভূতি যে শোষণ প্রক্রিয়ারে যে পরিবার শিকার হয়ে সেভাবে হাজার হাজার পরিবার থিবা সে অঞ্চল হচ্ছে নারায়ণপাটনা বন্ধুগা কোরাপুট জেলার গতি মুক্তি আন্দোলনর নেতৃত্ব নেইকি সফলতা হাসল পরে পুনি জমি আন্দোলন জমি মুক্তি আন্দোলন যে নেতৃত্ব নেলে সেই জমি আন্দোলন যেতবে সফলতা আড়কু যাওতলা ঠিক সেতিকি বেড়ে যে মানে মদমুক্তি সফলতা পরে সাহুকার মানকর চালিগলা শোষণ প্রক্রিয়ার এক অস্ত্র মদ রাঁধিবা মদ খুয়াইবা মদ খুয়াইকি লোকঙ্কু টঙ্কায় নেইকি হাজার টঙ্কার ঋণ দেখাইবা সেমানকর গাই সেমানকর জমি হড়প করে নেবা সেই প্রক্রিয়া ভিতরে যে মানে লাভান্বিত থিলে সেমানে অড়ুয়ার পড়লে সেমানকর মদ পিবা যেভাবে ভাবরে ভাই ভাই ভিতরে বাপ মা ভিতরে বাপ পুয় ভিতরে যে ঝগড়া থিলা পুলিশ স্টেশনকু যাওতলে পুলিশ স্টেশনর যে চরিত্র যে মাড় খাইবা লোকটু পয়সা মাড় দেবা লোকটু পয়সা এবং যে আদ্বারা মদমুক্তি পরে যে কথা ঝগড়া বন্ধ হয়ে গেল পুলিশ স্টেশনকু মামলা আসবা বন্ধ হয়ে গেল পুলিশ বালাঙ্কর বি যে শোষণ প্রক্রিয়ারে যে পয়সা পাওলে তা বি বন্ধ হয়ে গেল জমি আইন লা 1956 মশিয়ার ওড়িশার 56 মশিয়ার রেগুলেশন 2 নামে গোটে যে আইন কি তাও করলে আজর যে নেতা অনেক আজর যে মুখ্যমন্ত্রী বা গত 50 বর্ষ ভিতরে যে মুখ্যমন্ত্রী সে করে নথে কিন্তু যে 1950 মশিয়া 56 ভিতরে ভারতবর্ষর মুক্তি আন্দোলনর নেতা মহান সমাজবাদী গান্ধীবাদী গান্ধীঙ্ক সহিত যে রয়েছে এবং মুখ্যমন্ত্রী থাইকি যে বঙ্গলা রুলে গাঁ স্কুলে রুলে নিজের পায়খানা নিজে সফা করলে যেটি সে যাবে মুখ্যমন্ত্রী পরে বি বসরে ঠিয়া হয়ে যাই সাইকেলে যাই এবং পুনি ভারতবর্ষ দল গণতন্ত্র উপরে আক্রমণ হচ্ছে একছত্রবাদ হয়ে যাচ্ছি 1975 মশিয়ার ইমারজেন্সি হচ্ছে সেতবে সে পুনি আসুচান লোকঙ্কর নেতৃত্ব নৌ সে যে সন্থ মহান রাজনেতা সে হচ্ছেন নবকিশোর চৌধুরী তাঁক মুখ্যমন্ত্রী বেড়ে সে আইন হয়েছিল 1956 মশিয়া রেগুলেশন 2 অ্যাক্ট রেগুলেশন 2 তাদ্বারা আদিবাসী মানকর জমি অনা আদিবাসীকে হস্তান্তর হয়ে পারিব না
से प्राइवेट जमी हो कि सरकार जमी हो संविधान रे मध्ये रही व्यवस्था पंचम अनुच्छेद जी ये जो प्राकृतिक संपदर अधिकारी होती आदिवासी समाज या सत्वे भी जमी साहूकार चल जाइला अण आदिवासी साहूकार एवं से जमी को मुक्त करने जो आंदोलन चलला और से आंदोलन को तैयारी करिवारे मध्ये एक जे कम्युनिस्ट नेता भाव जी कि जीवन सारा आदर्शवादी लोकों पर लड़िले बालियापाड़ी आंदोलन भी तरह बड़ भूमिका थी बालियापाड़ क्षेपणास्त्र घाटी विरुद्ध से हो गणनाथ पात्र गणनाथ पात्र नारायण पटना बंधुगाँ जो लोक सहित रही याले जो भित्तिमि तार भितर मुझे कहती जो गतिमुक्ति आंदोलन नेता जमीमुक्ति आंदोलन नेता भाव युवक आदिवासी समाज जो युवक नेतृत्व ने से होती नाचिकालिंगा नाचिकालिंगा जितेबले ये आंदोलन भितर मोर परिचय तक डाके गणनाथ बाबू और नाचिकालिंगा आसती जितेबले खणि विरुद्ध कोरापुट जिले में माली पर्वत सुरक्षा आंदोलन चलता है देवमाली सुरक्षा पर जितेबले संगठन चलला डाकरा आसला मुझे जाते देखी जी देखिली ये आंदोलन को आहरी आगे ना हेले नारायण पटनार जो जमीमुक्ति आंदोलन चली आदिवासी नेता नाचिकालिंगा भूमिका बहुत जरूरी एवं जितेबले सी आंदोलन से गणनाथ बाबू नाचिकालिंगा पुणी समर्थन घोषणा करपटे कुड़ींगा माड़ी चली थाए आंदोलन आरंभ हो जाए आदित्य विद्यालय को बक्साइट खनन पर दि जाए था काशीपुर आंदोलन और जो अनुभव एवं काशीपुर आंदोलन पर जो भाव आदिवासी लोक गुड़ी तीन जन शहीद होते 2000 मसीहा डिसेम्बर 16 तारीख दिन एवं से जो अनडिवाइडेड कोरापुट जिलार जो इतिहास शहीद लक्ष्मण नायक सारा भारत बर्ष राम मुक्ति आंदोलन जे नेता जी शहीद होती 1943 मसीहार तांकरी जी शहीद लक्ष्मण नायक होते आदर्श और शहीद लक्ष्मण नायक आदर्श जो आंदोलन काशीपुर आंदोलन ठू आरंभ करी ओ आंदोलन एवं ये माली पर्वत आंदोलन एवं नारायणपाटना आंदोलन ये सबको देखिले देख नाचिकालिंगा डाकरा दे जे केवल आम जमीमुक्ति आंदोलन नहीं जमीमुक्ति आंदोलन सहित जल जंगल जमी एवं खणी खनन करदेबू ना कहीं खणी खनन द्वारा अवैध खणी अविचारित खणी खनन द्वारा आम आदिवासी समाज जो जीविका अधिकार बचार अधिकार निजर जो परिचय अस्मिता निजर सामाजिक अर्थनैतिक सांस्कृतिक जो सुरक्षा सहित तो प्राकृतिक संपदर जो संपर्क ताकू आम रक्षा करूँ तापर जो ये आंदोलन खणि विरोधी आंदोलन सहित तो नारायणपाटना जमी मुक्ति आंदोलन सामिल ही गले एकाठी गले देखी ये एक आदिवासी समाज भितर एकता आड़ईर एकता एवं तापरे पुलिस साहूकार एवं समस्त शासक श्रेणी केवल ओडिशार बीजेडी नुह कांग्रेस बीजेपी जो मैंने शासक श्रेणी ओडिशा दिल्ली सारा देश पर्यंत से मैंने एकाठी गले क्या किसी लोक कंट्राक्टर कंपानी मान सहित छाटगाट एवं दलाली एवं साहूकार ये समाज एकाठी गले एकाठी होकर राष्ट्रशक्ति को प्रयोग कले से आंदोलन को नारायणपाटना ऐतिहासिक जमीमुक्ति आंदोलन को माओवादी आंदोलन परिणत कर
तार प्रथम टार्गेट हेले नाचिका लिंगा। नाचिका लिंगा तृतीय क्लास पाठ कर निजे एकता से न्याय सरपंच निर्वाचित न्याय सरपंच पंचायत एवं से पंचायत रे से देखिले जे न्याय सरपंच थला बळे तहले तां पंचायत रे मद मुक्ति घोषणा करिवे मद मुक्ति करिवे मद बिकै देबे मद सिटी चालिबो नै तार कारण होची से निजे कहिछो जे कोबुली भावरे आंदोलन को से आसी को कोन तांको प्रेरित कला मते से निजे कहिछो मो से लोक थाल कहिछो मु तांको भेटी छी तांको सहित तोले कथाबार्ता करू छी एवं से तोले कहू छंती शोषण प्रक्रिया स्वयं भारत बर्ष स्वाधीन भारत बर्ष आईन अच्छी से टा एक मद देकर साहूकार मान पुणी मस पुरला कार गाई नहीं जीवे जमी नहीं जीवे बाकी हजार टंका देखे पचास टंका सुझिले परिशोध कलापर आउ दुई टा बाकी देखे ये प्रक्रिया एवं निजे नाचिका लिंगा प्रथमे तांको परिवार को निज परिवार को गतिमुक्ति कराइले निजे परिश्रम कले साहूकार पाखु गले केते पैसा बाकी अच्छी हिसाब कले सी जहा कहले सी निजे मोर मन अच्छी से दिन से कहते गोटे वर्ष तेतुली थी सब तेतुली बिकिदेली सब आदाय कले तेतुली बिकिकी सब पैसा बोले आज भोकर रहीलु बहुत कष्ट चलू ता बाप माँ को भाई कहले आउ आम गुति खटवानी आम परिश्रम करवा आम निज आम जमी तपर जा गाई मागिले जमी मागिले कि फेरी पाइले सेत से जान लें जो शोषण प्रक्रिया शोषक मानी कित शक्तिशाली शोषण प्रक्रिया कित चेर माड़ जाए और से ठीक कले प्रथम मद मुक्ति आग आम लोक मदर रक्षा करवा तेणु लोक कहले मद पीवा न पीवाप बुझेले गाँ गहल हाँ गोटे भूल जाइए जितेबले पंचायत चाहिए नारी सरपंच होकर पंचायत सरपंच कराइदे ना कहीं राजनीतिक दल मान सब थे दल मान चाहिए ना सी इस्तफा दे इस्तफा देखिए ये पंचायत निज पंचायत निज पंचायत ये ब्लक नारायणपाटना बंधुगाम ब्लक दुईटा ब्लक सहित बंधुगाम ब्लक जड़े माँ बुढ़ी माँ मानिमक सी जो पूरा बोले अति शक्तिशाली निज से आदिवासी बाड़ी पाइडम ये उभय मिसिकी दुईटा ब्लक मद मुक्ति आंदोलन चलेंगे और विशेष करी नारायणपाटन 9 पंचायत जो ब्लक 9 पंचायत 5 पंचायत संपूर्ण भाव में मद हटिगला मद बिका हलानी मद लोक पीले ना ये सब बड़ उपलब्धि आदिवासी समाज में मद न पीवा आ गोटे हूँ आईन दृष्टि मद रांधा मद बिक्री करवा आदिवासी मानक पारंपरिक मद अलग कि व्यावसायिक मद ये आईन रही तेणु सी जो चलते लोक एकाठी कराइले लोक बुझेले शोषण प्रक्रिया कोई भाव में मद जरिया होता बुझेक मद छड़क मद विरुद्ध मद रंधा विरुद्ध माफिया मान विरुद्ध लड़िले एवं मद मुक्त कलापर जमी मुक्ति आंदोलन आरंभ कले और जमी चल जाए जमी पुणी लोक साहूकार मान प्राय 3000 रु अधिका एकर जमी लोक फेरेले और बांटिले भी कई कहले नेता होकर से अधिका से नहीं सी जमी नहीं ना जमी अन्य लोक बांटिंट और जो मैंने आंदोलन थे जो मैंने संघर्ष करते जो गाँ गाँ मान थे से गोटाए कनफ्लिक्ट आरंभ होगा जो किसी लोक चलाई कर साहूकार मैंने पुलिस से भी से भागीदारी एडमिनिस्ट्रेशन प्रशासन भी भागीदारी जी एम आंदोलन को एक आदिवासी विरोधी आंदोलन आदिवासी मान विरुद्ध आंदोलन करने सी दलित मान गोटे कनफ्लिक्ट कराइले प्रकृत दलित मैंने आदिवासी विरोधी नुहति आदिवासी मान दलित विरोधी नुहति किंतु किसी साहूकार आदिवासी मान किसी आदिवासी मान किसी दलित मान को अस्त्र कले जो दलित मान दलित समाज से दलित समाज दायी नुह कि
ତାଙ୍କର ଯେଉଁ ନିଜ ନାଁରେ ଜମି କରିଦେଇଥିଲେ ସେ ଜମି କିଛି ଦଳିତ ଲୋକଙ୍କୁ ଦେଇକରି ଚାଷ କରୁଥିଲେ, ସେମାନଙ୍କୁ ଶୋଷଣ କଲେ, ସେମାନଙ୍କୁ ବ୍ୟବହାର କଲେ। ସେଇଟା ସେମାନଙ୍କ ବା ବ୍ୟକ୍ତିଗତ ଭାବରେ ଆମେ ତାଙ୍କୁ କେବେ କହିପାରିବୁନି ସେମାନେ ଦାୟୀ ବୋଲି। ଏମାନଙ୍କ ପ୍ରରୋଚନାରେ କିଛି ହିଂସା ହେଲା, ଯେଉଁ ହିଂସା ପରସ୍ପର ଭିତରେ ମାରପିଟ ହେଲା, ଏବଂ ତାର ଫଳପରିଣତ ତାକୁ କେନ୍ଦ୍ର କରିକିରି ଗାଁ ଭଗେଇଦେଲେ, ଗାଁରୁ ହଟେଇଦେଲେ ସେମାନଙ୍କୁ, ଯେ ଆଦିବାସୀ ବାହାର କରିଦେଇଛନ୍ତି ବୋଲି। ତେଣୁ ଆମର କହିବା କଥା ଯେ ଏବେ ବି ନାଚିକାଲିଙ୍ଗା ବାରମ୍ବାର କହିଲେ, ଏବେ ବି କହୁଛନ୍ତି ଯେ ଆମେ ଏକାଠି ରହିବୁ, ଜମି ଯେଉଁମାନେ ବାଣ୍ଟି ଜମି ଆମେ ବାଣ୍ଟିବୁ, ସବୁ ଦଳିତ ହଉ ଆଦିବାସୀ ହଉ ସମସ୍ତଙ୍କୁ ଆମେ ବାଣ୍ଟିବୁ, ଏଇ କଥା ସେ କହିଲେ। କିନ୍ତୁ ସେମାନେ କିଛି ଲୋକ ତାଙ୍କୁ ବିଶ୍ୱାସକୁ ନେଲେନି। ଏବେ ବି ଯେଉଁମାନେ ଦଳିତ ଲୋକ, କିଛି ଦଳିତ ଲୋକ ବାହାରକୁ ପଳେଇଥିଲେ, ପ୍ରଶାସନ ତାଙ୍କର କୌଣସି ଦାୟିତ୍ୱ ନେଲା ନାହିଁ। କିନ୍ତୁ ନାଚିକାଲିଙ୍ଗା ଏବେ ବି ଜେଲ୍ ରହିକି କହୁଛନ୍ତି ଆମେ ଏକାଠି ରହିବୁ, ଆମେ ସମସ୍ତେ ଏକାଠି ରହିବୁ। ତେଣୁ ନାଚିକାଲିଙ୍ଗାଙ୍କର ନେତୃତ୍ୱରେ ଜମି ଆନ୍ଦୋଳନ ହେଲା, ଜମି କିଛି ଆସିଲା, ଏବଂ ରାଜ୍ୟ ସରକାର ଘୋଷଣା ବି କଲେ ଆମେ ଯେଉଁ ଜମି ଯାଇଛି କାହିଁକିନା 2002 ଯେଉଁ ଲାଗୁ ହେଲା, 2000 ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା ରେଗୁଲେସନ 2, ସେଥିରେ ହେଇଥିଲା ଯେ ଜମି ଯେଉଁଠି ଚାଲିଯାଇଛି ସେ ଜମି ଫେରିବ, ଲୋକଙ୍କୁ ଦିଆଯିବ, ବେଆଇନ ଭାବରେ ହେଇଛି ଅଣାଯିବ। ଇଭେନ୍ ଆଇନ ଦୃଷ୍ଟିରୁ ଯଦି କୌଣସି ପ୍ରକାର ଅଫିସର ଭୁଲ କଲେ ବି, ମାତ୍ର ଯେଉଁମାନେ ଜମି ପାଇଛନ୍ତି ସେମାନେ ଯଦି ଠିକ୍ ଭାବରେ ପାଇଛନ୍ତି, ପଇସା ଦେଇଛନ୍ତି, ତାଙ୍କୁ ପଇସା ଫେରେଇକିରି ସେ ଟଙ୍କା ଦେଇକିରି ଅଣାଯିବ, ଏଭଳି ଥିଲା। ସେଇ ଆକ୍ଟକୁ ଲାଗୁ କଲେ ନାହିଁ ସରକାର, ସରକାର ଘୋଷଣା କଲେ, କଲେକ୍ଟର ଘୋଷଣା କଲେ, କମିଶନ ହିସାବରେ ଘୋଷଣା କଲେ ଯେ ନା ଆମେ ଏଥିରେ ଗୋଟେ ଲାଳନ ପାଟଣା ପାଇଁ ଜମି ନୂଆ ଅଞ୍ଚଳର ପାଇଁ ଜମି ଡିଷ୍ଟ୍ରିବ୍ୟୁସନ୍ ହେବ, ଜମି ଫେରିପାରିବ। କିନ୍ତୁ ସରକାର କଲେ ନାହିଁ, କାହିଁକିନା ଯେଉଁ ଯେଉଁ ଶକ୍ତିମାନେ ଚାହୁଁନାହାନ୍ତି ସେମାନେ ରାଜନୀତିକୁ କଣ୍ଟ୍ରୋଲ କରୁଛନ୍ତି, ତେଣୁ ସେମାନେ କରେଇଦେଲେ ନାହିଁ। ବରଂ 2019 ସୁପ୍ରିମ ହାଇକୋର୍ଟରୁ କେସ୍ ଯାଇକିରି ଆଦିବାସୀମାନଙ୍କୁ ନୋଟିସ୍ ହେଇନି, କୌଣସି ଲୋକ ଯାଇନାହାନ୍ତି କୋର୍ଟକୁ, ସରକାର ଠିକ୍ ଭାବରେ ଲଢ଼ି ନାହାନ୍ତି। ହାଇକୋର୍ଟର ଯେଉଁ ଜଜ୍ମାନେ ଦେଲେ ସେ ପୁରା ବେଆଇନ ଭାବରେ ଦେଲେ, କାରଣ ଆଇନ ହେଇଛି ରେଟ୍ରୋସ୍ପେକ୍ଟିଭ୍ ଭିତରେ ଯେ ଗତ ଦିନରେ ଯେଉଁ ଜମି ଯାଇଛି ଆସିବ। ହାଇକୋର୍ଟ କହିଲେ ନା ଗତ ଦିନଟା ଲାଗୁ ହେବନି, ଗତ ଦିନ ପାଇଁ ହେଇଛି, ଲାଗୁ କେମିତି ହେବନି। ସରକାର ନା ରିଭ୍ୟୁ କଲେ, ନା ରିଟ୍ କଲେ, ନା ସୁପ୍ରିମକୋର୍ଟକୁ କଲେ। ଆମେ ବିଶେଷ କରି ମୁଁ ନିଜେ ଏବଂ ଆଦିବାସୀ ନେତାମାନଙ୍କ ଜରିଆରେ ମୁଁ ନେଇକରି ଆଦିବାସୀ ଅଞ୍ଚଳର ଆମେ କହିଲୁ ଗଭର୍ଣ୍ଣର ପାଖକୁ, ଗଭର୍ଣ୍ଣର ପ୍ରତିଶ୍ରୁତି ଦେଲେ ଯେ ଆକୁ ମୁଁ, କାହିଁକିନା ଏଇଟା ଗଭର୍ଣ୍ଣର ଅଧିକାର ଅଛି, ଗଭର୍ଣ୍ଣର ହିଁ ସେ ଚେଞ୍ଜ କରିଥିଲେ, ଆମେଣ୍ଡମେଣ୍ଟ କରିଥିଲେ। କିନ୍ତୁ ସେ ଜମିକୁ ନ ଫେରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି, ଆଜି ବି ତା ସେଇ ପୁଣି ସେ ଆଇନକୁ ଫେରେଇବାର ସେ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା ତାଙ୍କୁ ଆଣିବାର ଅଛି। ମୁଁ ଭାବୁଛି ଯେ ନାଚିକାଲିଙ୍ଗା ଜେଲ୍ରେ ଅଛନ୍ତି, ଜେଲ୍ରୁ ଆସିଲା ପରେ ସେ ଆନ୍ଦୋଳନ ନିଶ୍ଚିତ ଭାବରେ ଆଉ ତୀବ୍ରତର ହେବ, ଏବଂ ସେଇ ଆଇନକୁ ପୁଣି ଆମେ ଫେରେଇ ଆଣିବାକୁ ମୁଁ ଆଶାବାଦୀ। ତେଣୁ ସେ ଯାହା ହଉ, ସେ ଯେଉଁ ଜମି ଆନ୍ଦୋଳନ ହେଲା, ଜମି ଆନ୍ଦୋଳନ ପରେ ଆମେ ଜାଣନ୍ତି ଯେତେବେଳେ ଖଣି ବିରୋଧୀ ଆନ୍ଦୋଳନ ରୂପ ନେଲା ଏବଂ ସମସ୍ତେ ତାକୁ ମାଓବାଦୀ ଘୋଷଣା କରିଦେଲେ, ସେ ଆନ୍ଦୋଳନକୁ ରିପ୍ରେସନ୍ ଚାଲିଲା, ଦମନ ଚାଲିଲା, କୁମିଂ ଅପରେସନ୍ ନାଁରେ ଅତ୍ୟାଚାର ହେଲା, ତାଣପାଟଣା ଅଞ୍ଚଳରେ ବିଭିନ୍ନ ସ୍ତ୍ରୀ ଲୋକମାନଙ୍କ ପ୍ରତି ହେଲା, ସେଇ ଆଲିଗେସନ୍ ହେଇଛି, ପୋଲିସ ଷ୍ଟେସନରେ ମେମୋରାଣ୍ଡମ୍ ଦିଆହେଇଛି, କଲେକ୍ଟରକୁ ମେମୋରାଣ୍ଡମ୍ ଦିଆହେଇଛି। 2009 ବେଳକୁ ଯେତେବେଳେ ବାରମ୍ବାର ଅତ୍ୟାଚାର ହେଉଛି, ପୋଲିସ ଷ୍ଟେସନକୁ ରେ ବିରୋଧ ହେଉଛି, ବିକ୍ଷୋଭ ହେଉଛି, ଆଉ ଏକଦା ବିକ୍ଷୋଭ ବେଳେ ନାଚିକାଲିଙ୍ଗାକୁ ମାରିବା ପାଇଁ ପୋଲିସ ଷ୍ଟେସନରେ ଏକ ଚକ୍ରାନ୍ତ ହେଇଥିଲା ଯେ ଗୁଳି କରି ମାରିଦେବା ପାଇଁ, ଯେଉଁ ଗୁଳିରେ 2 ସାଥୀ, ଅନ୍ୟ ସଂଗ୍ରାମ ସାଥୀ ସିଂହାନ ଆଉ ଅନ୍ୟ ଜଣେ ସାଥୀ ସେ ଶହୀଦ ହେଇଗଲେ, ଇଏ ବଞ୍ଚିଗଲେ। ତାପରେ ଓଲଟା କେସ୍ ହେଲା ଯେ ଆକ୍ରମଣ କରିବାକୁ ଆସିଥିଲେ ପୋଲିସ ଷ୍ଟେସନକୁ, ଯେଉଁଟା ମିଥ୍ୟା, ଆଜି ମୁଁ କହୁଛି। ତତ୍କାଳୀନ କଲେକ୍ଟରଙ୍କର ହୋମ୍ ଡିପାର୍ଟମେଣ୍ଟ ରିପୋର୍ଟ ଯାଇଛି ଯେ ଇଏ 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 ଯେଉଁ ଏଇଟା ହେଉଛି ଫଲ୍ସ ଏନକାଉଣ୍ଟର, ଯେ ଲୋକେ ଆକ୍ରମଣ କରିନାହାନ୍ତି, ଲୋକ ଉପରେ ଆକ୍ରମଣ ହେଇଛି, ତାକୁ କୌଣସି ପ୍ରକାରେ ପ୍ରକାଶ କରୁନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଏଭଳି ଦମନ ଚାଲିଲା ପୁଣି 2009-2014 ପର୍ଯ୍ୟନ୍ତ, ନାଚିକାଲିଙ୍ଗା ଅଣ୍ଡରଗ୍ରାଉଣ୍ଡ ରହିବାକୁ ପଡ଼ିଲା, କାରଣ ତାଙ୍କୁ ବାରମ୍ବାର ଖୋଜିଲା, ତାକୁ ମାରିଦେବା ପାଇଁ ବସିଥିଲେ ମଧ୍ୟ, ଯଦି ଫଲ୍ସ ଏନକାଉଣ୍ଟର କରିବା ପାଇଁ। ତାପରେ ତାଙ୍କୁ ବାରମ୍ବାର ମିଛ କେସ୍ରେ ଯେଉଁଠି କେଉଁଠି କିଏ ହତ୍ୟା କଲା, କେଉଁଠି ମାଓବାଦୀ ନାଁ ଯେଉଁମାନେ ଫିସ୍ ଦେଇଛନ୍ତି, କେଉଁଠି କିଏ କାହା ହତ୍ୟା କଲା, ତାଙ୍କୁ ଯୋଡ଼ି ଦିଆଗଲା ହତ୍ୟା କେସ୍ରେ, ଚୋରି କେସ୍ରେ, ଡକାୟତ କେସ୍ରେ। ତେଣୁ ଏଭଳି ଭାବରେ, କାହିଁକିନା ଆପଣ ଭାବନ୍ତୁ ଯେ ଜଣେ ଗଣନାଥ ପାତ୍ରଙ୍କ ଭଳିଆ ଜଣେ ନେତା, ଯିଏକି ଏକଦା ଅଧ୍ୟାପକ ଥିଲେ, ଯିଏକି ବାଲିଆପାଳ ଆନ୍ଦୋଳନ, ଯିଏକି ଅତି ସମ୍ମାନିତ, ତାଙ୍କ ନାଁରେ ଯେତେବେଳେ କେସ୍ ଦିଆଯାଉଛି ଏଇ ନାରାୟଣପାଟଣ ନେଇକରି, ବଳଦ ଚୋରି, ବଳଦ ଚୋରି ହେଇଛି କେଉଁଠି, ତାହେଲେ ତାଙ୍କ ନାଁ ବି ଦିଆଯାଇଛି। ସେଭଳି ଚୋରି ଏଭଳି କେସ୍ରେ ମଧ୍ୟ ନାଚିକାଲିଙ୍ଗାକୁ ଫସି ଦିଆଯାଇଛି।
ତେଣୁ ଇଏ ଦେଖା ହେଉଛି ଯେ କିଭଳି ଭାବରେ ଜଣେ ସଚ୍ଚୋଟ ଆଦିବାସୀ ଇମାନଦାର ସ୍ୱାଭିମାନ ଏକ ଆଦିବାସୀ ନେତାଙ୍କୁ କିଭଳି ଭାବରେ ତାଙ୍କୁ ଚୋର ଡକାୟତ ଉପରେ କୋର୍ଟରେ ଉପସ୍ଥାପନ କରାଯାଉଛି ସେ ହେଉଛି ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ବଡ଼ ବିଡ଼ମ୍ବନା। ତେଣୁ ଆଜି ଆମେ ଏବଂ ଏଇ ଯେତେବେଳେ ଚାଲିଛି ସଂଘର୍ଷ ଚାଲିଛି କରୁଛି ଲୋକେ ଶହ ଶହ ଲୋକ ଜେଲ୍ ଯାଇଛନ୍ତି ରାଜେନ୍ଦ୍ର ନେତୃତ୍ୱରେ ଏପରିକି ଅଣ୍ଡରଗ୍ରାଉଣ୍ଡ ଥିଲାବେଳେ ପଞ୍ଚାୟତ ନିର୍ବାଚନ ହୋଇଛି ସେ ଲଢ଼ି ନାହାନ୍ତି କିନ୍ତୁ ସେ ଲଢ଼େଇକରି ଲୋକ ଆଣିଲେ ଇନୋନିମସଲି ସେଠି ଆସିଲା ସେମାନେ ତାଙ୍କର ଚେୟାରମ୍ୟାନ୍ ହେଲେ ୱାର୍ଡ଼ ମେମ୍ବର ହେଲେ ପଞ୍ଚାୟତ ସରପଞ୍ଚ ହେଲେ ଏପରିକି ସରକାର କାମ କରିଦେଲେ ନାହିଁ ଯେଉଁଭଳି ଭାବରେ କାମ ହେବା କଥା କିନ୍ତୁ ତାଙ୍କର ଯେଉଁ ପ୍ରଭାବ ଥିଲା ଲୋକଙ୍କ ସାମ୍ନାରେ ଏବଂ ସିଏ ମୁଁ ଆଜି କହିଦେଉଛି ଯେ ତାଙ୍କ ଏପଟେ କହୁଛି ସରକାର ସେ ମାଓବାଦୀ ସେ ହିଂସା କରୁଛନ୍ତି କିନ୍ତୁ ସେ ଅହିଂସାରେ ସେ କାହାକୁ ମାନି ନାହାନ୍ତି ପର୍ଯ୍ୟନ୍ତ କାହାକୁ ସେକୁ ବି କାହାକୁ ମାରିବାକୁ ଦେଇନାହାନ୍ତି ଏପରି କାହାକୁ ଟେକାଇ ଫିଙ୍ଗିବାକୁ ଦେଇନାହାନ୍ତି ସେ କହୁଛନ୍ତି ଯେ ଗଣତାନ୍ତ୍ରିକ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କିନ୍ତୁ ଏକାଠି ହେବା ଲଢ଼ିବା ଏବଂ ଏଇ ଯେଉଁ ସତ୍ୟାଗ୍ରହ ଯେଉଁ ଗାନ୍ଧୀଙ୍କର ସତ୍ୟାଗ୍ରହ ମୁଁ ତ କହୁଛି ସେ ହେଉଛି ଗୋଟେ ବଡ଼ ନମୁନା। ତେଣୁ ଇଏ ଯେଉଁ ଆନ୍ଦୋଳନ ଚାଲିଲା ସେ ଆନ୍ଦୋଳନ ନେତୃତ୍ୱ ନେଲେ ଏବଂ ରହିଲେ ପାଞ୍ଚ ବର୍ଷ ଅଣ୍ଡରଗ୍ରାଉଣ୍ଡ ରହିଲେ ଏକାଠି କରି ଜମି ଆନ୍ଦୋଳନରୁ ଆରମ୍ଭ ଯେଉଁ ତୀବ୍ରତର ହେଲା ତା ସାରା ନାରାୟଣପାଟଣା ଅଞ୍ଚଳକୁ ଗୋଟାଏ ପୋଲିସ ଛଉଣିରେ କରିଦିଆଗଲା ଗାଁ ଗାଁରେ ରହି ରାସ୍ତାରେ ଏପରିକି ସେ ଆଣ୍ଡରଗ୍ରାଉଣ୍ଡ ଥିଲାବେଳେ ତିନିଥର ବଡ଼ ବଡ଼ ରାଲି ହୋଇଛି ସିଏ ଆସିବେନି ସେ ସେଇ ମିଟିଂକୁ ଆସିବେନି ମିଟିଂ ଥିବେ ଠିକ୍ ସମୟରେ ଆସିବେ ତାପରେ ଚାଲିଯିବେ ଯେମିତିକି ଲୋକ ତାଙ୍କ ସାମ୍ରେ ଅଛନ୍ତି ମୁଁ ଦେଖିଛି ଲୋକଙ୍କ କଳ୍ପନା ଯେଉଁଭଳି ତାଙ୍କ ପ୍ରତି ପ୍ରେମ ସ୍ନେହ କରନ୍ତି ବାରମ୍ବାର ଲୋକ କହନ୍ତି ଯେ ଆମ ନାଚିକା ଆମ ନାଚିକା ଏବଂ ଏକ ନିଃସ୍ୱାର୍ଥପର ଯୁବକ ପ୍ରତି ତା ସମାଜର ଏବଂ ମୁଁ ଗୋଟିଏ ଜିନିଷ ମୁଁ ଏବେ ବି ମନେ ପଡ଼ୁଛି ମୁଁ ତାଙ୍କ ପାଇଁ କାହିଁକିନା ମୁଁ ତାଙ୍କ ସଂଗଠନ ନଥିଲି ଅନ୍ନାଧମଙ୍କର ନେତୃତ୍ୱରେ ଯେଉଁ ସଂଗଠନ ଯେଉଁ କମ୍ୟୁନିଷ୍ଟ ପାର୍ଟି ତାଙ୍କର ଯେଉଁ ବିଭିନ୍ନ ସଂଗଠନ ତାଙ୍କର କରୁଥିଲେ ମୁଁ ନଥିଲି ଆମେ ଜଣେ ସହଯୋଗ କିନ୍ତୁ ସିଏ ତାଙ୍କ ପ୍ରତି ସେ ଆନ୍ଦୋଳନ ଏବଂ ବିଶେଷ କରି ନାଚିକା ଲିଙ୍ଗାଙ୍କ ନେତୃତ୍ୱ ମୁଁ ଭାବୁଥିଲି ଯେ ଏଭଳି ନାଚିକା ଲିଙ୍ଗା ହଜାର ହଜାର ନାଚିକା ଲିଙ୍ଗା ବାହାର ଉତ୍ସବରେ ଦରକାର। ଅତୀତରେ ବିର୍ସା ମୁଣ୍ଡା ଭଳି ଆମ ଦେଶରେ ଇତିହାସ ତିଆରି କରିଛନ୍ତି ତେଣୁ ନାଚିକା ଲିଙ୍ଗାକୁ ଦେଖିଲେ ଲାଗୁଛି ଯେ ବିର୍ସା ମୁଣ୍ଡା ମନେ ପଡ଼ୁଛି ଯେ ଇତିହାସ ତିଆରି କରୁଛନ୍ତି ସେ ପ୍ରକୃତ ଦାୟ ଦେଉଛନ୍ତି ନାଚିକା ଲିଙ୍ଗା ବିର୍ସା ମୁଣ୍ଡାଙ୍କର ଯଦି ଦାୟ ଦେଖିଏ ଲକ୍ଷ୍ମଣ ନାୟକଙ୍କର ଦାୟ ଦେଖିଏ ସେ ହେଉଛନ୍ତି ନାଚିକା ଲିଙ୍ଗା ଏବଂ ତାଙ୍କ ସାଥୀମାନେ। ତେଣୁ ଏଇ ଆନ୍ଦୋଳନ ମୁଁ କହୁଛି ଯେ ଯେତେବେଳେ ଅଣ୍ଡରଗ୍ରାଉଣ୍ଡରେ ରହିଲେ ପୁଣି ଅଣ୍ଡରଗ୍ରାଉଣ୍ଡରେ ରହିକରି ଲୋକଙ୍କ ପାଇଁ ଲୋକଙ୍କୁ ଲଗେଇକରି ଲୋକଙ୍କୁ ଏକାଠି କରିକିରି ସମାଜରେ ଯେଉଁ ପାଣି ଆସୁଛି ସେ ଅଞ୍ଚଳରେ ଝରଣା ଆସୁଛି ସେ ପାଣିକୁ ଆଣିକରି ଇରିଗେସନ୍ ସିଷ୍ଟମ୍ କରିଦେଲେ ଲୋକ ପୁଣି ଜମିକି ପାଣି ଗଲା ପରିଶ୍ରମ କରିକି ପ୍ରାୟ ସବୁ ଲୋକ କରି 100 ଏକର ଜମିକୁ ପାଣି ଦେଇଥିଲେ। ଆମେ ସେତେବେଳେ ବି କହିଛୁ ଗ୍ରାମ ସହିତ ବାରମ୍ବାର ଆମେ ଯାଇଛୁ ସେହି ଅଞ୍ଚଳକୁ ସେତିକିବେଳେ ସେ ଆନ୍ଦୋଳନ ଥିଲାବେଳେ ଆନ୍ଦୋଳନ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ ଆମେ ଯାଇଛୁ ପ୍ରତିବାଦ କରିବା ପାଇଁ ଯାଇଛୁ ଆମକୁ ମଧ୍ୟ ପୋଲିସ ଛାଡ଼ିନି ବହୁ ସମୟରେ ବନ୍ଦ କରି ଛାଡ଼ିଦେଇଛି ଆଉ ପୁଣି ଆମକୁ ଦେଇନି ଲୋକଙ୍କୁ ପିଟିଛି ମଧ୍ୟ ଆମ ସାମ୍ନାରେ ଲୋକଙ୍କୁ ପିଟା ହେଇଛି ଯେ କାହିଁକି ତୁମେ ମିଟିଂ ଆସୁଛ ଏଭଳି ଅତ୍ୟାଚାର ଯେ ତାଙ୍କ ସମର୍ଥକମାନଙ୍କୁ ଆମେ ଦେଖିଛୁ ସେତିକିବେଳେ ସେ କହୁଛନ୍ତି ଆଜ୍ଞା ଚାହୁଁଛି ଯେ ଜମିମୁକ୍ତି ପରେ ପଦମୁକ୍ତି କଲା ଜମିମୁକ୍ତି ପରେ ମୁଁ ଆମ ଅଞ୍ଚଳର ଇଏ ଆଦିବାସୀ ପିଲାମାନେ କିଛି ପାଠ ପଢ଼ିବେ ସ୍କୁଲ ହେବ ଶିକ୍ଷକ ଆସିବେ ଆମ ପିଲା ପାଇଁ ପାଠ ଏକ ଭବିଷ୍ୟତ ପାଇଁ ତାଙ୍କର ଚିନ୍ତା ଆମେ ବି ସରକାର ଆମେ ଚାହିଁନୁ ସେତେବେଳେ ବି ସରକାର ତାଙ୍କୁ ପରାମର୍ଶ କରିକିରି ବିନା ପଇସାରେ କେମିତି ଇରିଗେସନ୍ ସିଷ୍ଟମ୍ ହେବ ଲୋକଙ୍କୁ ଲଗେଇକିରି କମ୍ୟୁନିଟି ଅଫିସରେ ତାଙ୍କୁ ଶିଖିବା ଦରକାର ଏବଂ ବିଭିନ୍ନ ଚାରିଆଡ଼େ ଯେତେବେଳେ କହିଲି ଯେତେବେଳେ ମଦ ବିରୋଧୀ ଆନ୍ଦୋଳନ ଓଡ଼ିଶାରେ କରୁଛନ୍ତି ଯେଉଁମାନେ ଅଣ ଆଦିବାସୀ ଶିକ୍ଷିତ ଲୋକମାନେ ସହରରେ ରହିକରି ଯେଉଁମାନେ କରୁଛନ୍ତି ମୁଁ ତ ମଦ ବିରୋଧୀ ଆନ୍ଦୋଳନ ସମର୍ଥକ ମୁଁ କହୁଛି ମଦ ବ୍ୟାନ୍ ହେବା ଦରକାର ଓଡ଼ିଶାରେ କିନ୍ତୁ ଯେଉଁମାନେ ଆନ୍ଦୋଳନ ନେତୃତ୍ୱ ନେଇକି ବିଭିନ୍ନ ସଂଗଠନ କରୁଛନ୍ତି ଓଡ଼ିଶା କରୁଛନ୍ତି ମୁଁ ସବୁ ବାରମ୍ବାର କହିଛି ମିଟିଂରେ କହିଛି ଯେ ନାଚିକା ଲିଙ୍ଗ ହେଉଛନ୍ତି ଆଦର୍ଶ ନାଚିକା ଲିଙ୍ଗକୁ ସମ୍ମାନିତ କର କିନ୍ତୁ ଅନେକ ମଦ ବିରୋଧୀ ଆନ୍ଦୋଳନର ନେତାମାନେ ନାଚିକା ଲିଙ୍ଗା ନାଁ ନେବା ପାଇଁ ପ୍ରସ୍ତୁତ ନଥିଲେ କାରଣ ସରକାର କହିଦେଇଛି ମାଓବାଦୀ ଆଜି ସରକାର କହୁଛି ସେ ମାଓବାଦୀ ନୁହଁ ଆଜି ପୋଲିସ ପଚାରିଲେ କହୁଛି ସେ ମାଓବାଦୀ ନୁହଁ
ସେମାନେ ଜାଣିଛନ୍ତି। କିନ୍ତୁ ମାଓବାଦୀ ହେଇଥିଲେ ବି ଯଦି ଯଦି ଜଣେ ଯଦି ଲୋକଙ୍କ ପାଇଁ ଲଢ଼ିଲା, ଲୋକଙ୍କ ପାଇଁ ଭଲ କାମ କଲା, ତାହେଲେ ତାଙ୍କୁ ସ୍ୱୀକାର କରିବାକୁ ଅସୁବିଧା କ'ଣ? ତେଣୁ କିନ୍ତୁ ଏମାନେ କଲେ ନାହିଁ, ତାଙ୍କ ନାଁ ଧରିଲେ ନାହିଁ। ମୁଁ କହିଲି ଯଦି ମଦ କେଉଁଠି ବନ୍ଦ ହୋଇଛି, ମଦକୁ କେମିତି ବନ୍ଦ କରାଯାଇଛି, ସରକାର ବି ମଦ ବିକ୍ରି ପାରୁନି ସେଠି, ଆମେ ଚାଲ ସାରା ଓଡ଼ିଶାରେ ଏଭଳି ଆନ୍ଦୋଳନ କରିବା, ସରକାର ବାଧ୍ୟ ବି ହେବେ ସୁଧାର କରିବା ପାଇଁ। ଆଉ ମୁଁ ଯେତେବେଳେ ବି କହିଛି ନାଚିକାଲିଙ୍ଗ ସଂକ୍ରାନ୍ତରେ ବିଭିନ୍ନ ମିଟିଂରେ, ପୋଲିସ କହିଛି ଆଜ୍ଞା ମାଓବାଦୀର ସମର୍ଥନରେ ଆଗେ ପ୍ରଫୁଲ୍ଲ ସାମନ୍ତରା ଏକଥା କହୁଛନ୍ତି। ମୁଁ କହିଲି ମୋ ରେକର୍ଡ଼ ଖୋଲିଦିଅ, ମୁଁ କ'ଣ କହିଛି, ମୁଁ ଆଜି ବି କେଉଁ ଚ୍ୟାଲେଞ୍ଜ କରୁଛି, ସିଏ ମାଓବାଦୀ ନୁହନ୍ତି। ଯଦି ମାଓବାଦୀ ବି କେହି ଯଦି ହୁଏ, ସେଠି କୌଣସି ହିଂସା କରିନି, କାହାକୁ ମାରିନି, ତାହେଲେ ଆମେ ତାକୁ ବିରୋଧ କରିବା କାରଣ କ'ଣ? ସିଏ ତା'ର ଆଇଡ଼ିଓଲୋଜିରେ ସେ କିଛି କାମ କରୁଛି, ଆମେ କହିବା ଯେ ଆମେ ହିଂସାରେ ବିଶ୍ୱାସ କରୁ, ଆମେ ହିଂସାରେ ବିଶ୍ୱାସ କରୁ। କିନ୍ତୁ ହିଂସା ନ କରିବା ପର୍ଯ୍ୟନ୍ତ ଜଣେ ମାଓବାଦୀ ନାଁରେ କେବଳ ମାଓବାଦୀ କହିକି ତାକୁ ଯଦି ମାରିବ, ତାକୁ ଫାଇନ୍ କରିବ କି ତାକୁ ଦମନ କରିବ, ଏ ବି ସମ୍ବିଧାନ ଆମକୁ କହିନି। ଆମ ସମ୍ବିଧାନରେ କହିଛି ସମସ୍ତଙ୍କର ଆଇଡ଼ିଓଲୋଜି, ସମସ୍ତଙ୍କର ତା'ର ଅଧିକାର ଅଛି। ହଁ, ଆମେ ନିଶ୍ଚିତ ଭାବେ ଆମେ ହିଂସାରେ ବିଶ୍ୱାସ କରୁ। ତେଣୁ ଯେଉଁମାନେ ହିଂସାରେ ବିଶ୍ୱାସ କରୁଛନ୍ତି, ଆମେ ତାଙ୍କୁ କହିବା ଯେ ହିଂସାତ୍ମକ ଆନ୍ଦୋଳନ ହେବା ଉଚିତ ନୁହଁ, ନା ରାଷ୍ଟ୍ରର, ନା ପୋଲିସର, ନା ମାଓବାଦୀର, ନା ମୋର, ନା ଆଉ କାହାର, ମଣିଷ ମାରିବାର ଅଧିକାର କାହାର ନାହିଁ। ସେ ବିଚାର ଆମେ ସେ ବିଚାର ଏବଂ ନାଚିକାଲିଙ୍ଗାଙ୍କର ମଧ୍ୟ ସେ ବିଚାର। କିନ୍ତୁ 1914 ମସିହାରେ ଯେତେବେଳେ 5 ବର୍ଷ କଲା ପରେ ଅଣ୍ଡରଗ୍ରାଉଣ୍ଡ ପରେ ସେ ଗିରଫ ହୋଇଛନ୍ତି, ତାଙ୍କୁ ଜେଲ୍କୁ ନିଆଯାଇଛି ଏବଂ ତାଙ୍କ ନାଁରେ ଏତେ କେସ୍ ଲଦି ଦିଆଯାଇଛି, ସେ ଯେମିତି ଜାମିନ ପାଇପାରିବେନି, ଜାମିନ ଗୋଟାଏ ପରେ ଜାମିନ ପାଇଲେ ଆଉ ଗୋଟେ ଜାମିନ ଉପରେ ଖଲାସ ପାରିବେନି, ଏଭଳି 45 କେସ୍ ଦେଇଛନ୍ତି, କ୍ରିମିନାଲ କେସ୍, ମିଛ କେସ୍। ମୁଁ ଧନ୍ୟବାଦ ଦେବି ସେତେବେଳେ କିଛି ଓକିଲ ମଧ୍ୟ ଯେଉଁମାନେ ଜେଲ୍କୁ ଯାଇଛନ୍ତି ସାଥିମାନଙ୍କୁ ଖଲାସ କରିବା ପାଇଁ ଶୋଷଣ କରି ନେଇଯାଇଛନ୍ତି। ଆମେ ଦେଖିଲୁ ଯେ ନାଚିକାଲିଙ୍ଗା ଯେଉଁ ଜେଲ୍ ଗଲା ପରେ, ଯେ ନାଚିକାଲିଙ୍ଗା ଯୋଉଳି ଭାବରେ ଅନ୍ତତଃ ତାଙ୍କ ପରିବାରକୁ କି ଶୋଷଣ କରିବେନି ଆଉ ଲୋକଙ୍କୁ ଶୋଷଣ କରିବେନି। ଆମେ କୋରାପୁଟ ଜିଲ୍ଲାର କୋରାପୁଟ ସିନିୟର ଓକିଲ ପ୍ରଥମେ ସିଏ, ମୁଁ ଆଜି କହୁଛି ବି ନିହାର ପଟ୍ଟନାୟକ ତାଙ୍କୁ ସହଯୋଗ ସାହାଯ୍ୟ କରିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ନିହାର ପଟ୍ଟନାୟକ ହୁଏତ ତାଙ୍କର ସମୟ ହେଲାନି, ତାଙ୍କର ବହୁତ ନିଜର ବି ସମସ୍ୟା ରହିଲା ଏବଂ ସେ କହିଲେ ବି ମୁଁ ନିଜେ କଥା ହେଇଛି, ସେ କହିଲେ ଯେ ଆବଶ୍ୟକ ପଡ଼ିଲେ ମୁଁ ସାହାଯ୍ୟ କରିବି। କିନ୍ତୁ ଆଉ ଜଣେ ସିନିୟର ଓକିଲ, ସେ ହେଉଛନ୍ତି ଗୁପ୍ତେଶ୍ୱର ପାଣିଗ୍ରାହୀ, ମୁଁ ତାଙ୍କୁ ଆଜି ସାଧୁବାଦ ଜଣାଉଛି। ଯଥା ନାଚିକା ଲିଙ୍ଗାଙ୍କ ସହିତ ସେଭଳି ତାଙ୍କର ସମ୍ପର୍କ ନଥିଲା, କିନ୍ତୁ ସେ ନିଜେ ଠିକ୍ କରିଥିଲେ। ମୁଁ ଯେଉଁ କଥା ହେଲି, ଆମେ ଆଲୋଚନା କଲୁ, ସେ କହିଲେ ମୁଁ ନାଚିକା ଲିଙ୍ଗାର କେସ୍ ନେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ନାଚିକା ଲିଙ୍ଗା ମୋତେ ବିଶ୍ୱାସ କରିବ ଭଲ ସ୍ୱାଭାବିକ ଭାବରେ। ଏବଂ ସେ ପ୍ରକୃତରେ ମୁଁ ଧନ୍ୟବାଦ ଦେବି ଯେ ଆଜି ପର୍ଯ୍ୟନ୍ତ 5-6 ବର୍ଷ ହୋଇଗଲା ସେ ସବୁ କେସ୍ ସିଏ ଲଢ଼ିଛନ୍ତି ତାଙ୍କ ନିଜ ଆସିଷ୍ଟାଣ୍ଟ ନେଇକରି। 44 କେସ୍ରେ ବର୍ତ୍ତମାନ ସିଏ ଖଲାସ ହେଲାଣି, ଆଉ ଗୋଟିଏ କେସ୍ ରହିଛି 3 ବର୍ଷ ହୋଇଗଲା, ସାକ୍ଷୀ କେବଳ ପୋଲିସ କେସ୍ରେ, ଯେଉଁ ପୋଲିସ ଷ୍ଟେସନରେ ଆଦିବାସୀମାନଙ୍କୁ, ନିରୀହ ଆଦିବାସୀମାନଙ୍କୁ ମରାହେଇଛି, ଯେଉଁଥିରେ ନାଚିକାଲିଙ୍ଗ ମାରିବାର ଥିଲା, ଏବଂ ସେହି କେସ୍ରେ ପୋଲିସକୁ ଏମାନେ ମାରିଛନ୍ତି ବୋଲି କହିକିରି ଯେଉଁ କେସ୍ ଚାଲିଛି, ପୋଲିସ କେବଳ ସାକ୍ଷୀ, ପୋଲିସ ଆସୁନାହିଁ, କୋର୍ଟ ବି ନାଚାର, କୋର୍ଟ କିଛି କରିପାରୁନାହାନ୍ତି। ଏବଂ 44 କେସ୍ କଲା ପରେ, ଖଲାସ ହେଲା ପରେ, ଦୋଷମୁକ୍ତ ହେଲା ପରେ ଆମେ ହାଇକୋର୍ଟକୁ ଯାଇଛୁ, ହାଇକୋର୍ଟରେ 2-3 ଥର ବେଲ୍ ଆପ୍ଲାଏ କରାହେଇଛି। ହାଇକୋର୍ଟରୁ ଯେହେତୁ ପୋଲିସ କେସ୍ କରିଛି, ଦେଖୁନାହାନ୍ତି ଯେ ମୁଁ ତ ଆଜି କହିବି ଯେ ହାଇକୋର୍ଟର ଜଜେସ୍ମାନେ ଆଇନକୁ ଦେଖୁନାହାନ୍ତି, ବିଚାର ପ୍ରକ୍ରିୟା ଭିତରେ ନ୍ୟାୟ, ଯେ କେଉଁଭଳି ଗୋଟେ ମଣିଷ ଜେଲ୍ରେ ଅଛି 6 ବର୍ଷ, 44 କେସ୍ରୁ ମୁକ୍ତ ହେଲା ପରେ ବେଲ୍ ନ ଦେବା, ତ ମୁଁ ଦେଖୁନି କୌଣସି, ଇଏ ତ ବିଚାର ବିଭାଗର କୌଣସି ଗୋଟେ ବିଶ୍ୱାସ କରିହେଉନି ଯେ ବିଚାର ବିଭାଗ ଏଭଳି କରିପାରେ, ବିଚାରପତିମାନେ ଏଭଳି କରିପାରନ୍ତି। ଏବଂ ଅଧିକାଂଶ ଆମେ ଦେଖିଛୁ ଯେ ନିୟମଗିରି କେସ୍ ଦେଖିଛୁ ଯେ ମାଓବାଦୀ ନାଁରେ ଯିଏ କେସ୍ ଦେଇଦେବ, ପୋଲିସ ଯଦି କେସ୍ ଦେଇଦେଲା ଆଦିବାସୀ ନାଁରେ, ଜଜ୍ ସେମାନେ ଦେଖୁଥିବ କହୁଛ ନା ଏଇଟା ଏ ଆମେ ଦିଆଯିବନି, ଓକିଲମାନେ କହୁଛ ନା ନା ନା, ଆଉ ଆର୍ଗ୍ୟୁମେଣ୍ଟ ବି କରୁନାହାନ୍ତି, ଆର୍ଗ୍ୟୁମେଣ୍ଟ କରିବାକୁ ଦେଉନାହାନ୍ତି, ନା ଆମେ ଦେବୁନୁ, ଆମେ ବେଲ୍ ଦେବୁ ନାହିଁ, ଏଭଳି ବି ଆମ ପାଖରେ ଆମେ ଦେଖିଛୁ ଯେ ଆମେ ଯେଉଁମାନେ କେସ୍ ନେଉଛୁ, ମୁଁ ତ ଦେଖିଛି ଏଭଳି ଜଜ୍ମାନେ କହୁଛନ୍ତି। ଏଇ ସବୁଠୁ ହେଉଛି ବିଡ଼ମ୍ବନା ଭାରତବର୍ଷର
ବିଚାର ସ୍ତରରେ ଯେ ରାଷ୍ଟ୍ରଶକ୍ତି ସହିତ ବିଚାର ବିଭାଗ ସମ୍ପୂର୍ଣ୍ଣ ସମ୍ବିଧାନରେ ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ତାହା ଆଦିବାସୀ କ୍ଷେତ୍ରରେ କିମ୍ବା କର୍ପୋରେଟ୍ମାନଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇରେ ଯେଉଁ ସାଧାରଣ ଲୋକ, ସେ ଚାଷୀ ହେଉ ଆଦିବାସୀ ହେଉ ଦଳିତ, ତାଙ୍କ ପାଇଁ କୋର୍ଟଠୁ ଏତେ ସହଜ ନୁହଁ ଏବଂ ସମ୍ବେଦନଶୀଳ ବି ନୁହନ୍ତି। ଏ ସବୁଠୁ ବଡ଼ କଥା, କିଛି ଲୋକ ବ୍ୟକ୍ତିଗତ ଭାବରେ ଅଛନ୍ତି ସେଇଟା ଆମେ ଜାଣୁଛୁ, କିନ୍ତୁ ସାଧାରଣ ଭାବରେ ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଲାଚି କାଲିଙ୍ଗା ଅଛନ୍ତି ବର୍ତ୍ତମାନ ଜେଲ୍ରେ କେସ୍ ଲଢ଼ୁଛନ୍ତି। ସୁପ୍ରିମକୁ ଆମେ ହାଇକୋର୍ଟରୁ ପାଉନୁ ଏବଂ ହାଇକୋର୍ଟରୁ ପରେ ଆମେ ଯେତେବେଳେ ସୁପ୍ରିମକୋର୍ଟ ଯାଇଛୁ, ଗ୍ରେଟ୍ ଆମର ଯିଏ ସାରା ଭାରତବର୍ଷର ଗରିବ ଲୋକ ପାଇଁ ଲଢ଼ନ୍ତି, ଇମାନଦାର ଆଡ଼ଭୋକେଟ୍, ଇତିହାସ ସୃଷ୍ଟି କରିଛନ୍ତି ଉତ୍ତରପ୍ରଦେଶର ଯେଉଁମାନେ ପୋଲିସ ଗୁଳିରେ ମରିଥିଲେ 30 ବର୍ଷ ତଳେ, ଆହ୍ଲାବାଦ ହାଇକୋର୍ଟରେ ଲଢ଼ିକିରି ଜେଲ୍ ଦିଆଯାଇଛନ୍ତି ପୋଲିସକୁ 30 ବର୍ଷ ପରେ, ବୃନ୍ଦା ଗ୍ରୋଭର, ଶ୍ରୀମତୀ ବୃନ୍ଦା ଗ୍ରୋଭର, ସିଏ ନାଚିକା ଲିଙ୍ଗାଙ୍କର କେସ୍ ନେଇକିରି ଆମ କିସ୍କିରିକୁ ଆଣିଥିଲେ। ବେଲ୍ ଆମେ ପାଇଥିଲୁ ଯେ ବେଲ୍ ଏଇଥିରେ ଯାଇଥିଲା ଯେ 6 ସପ୍ତାହ ଭିତରେ ତଳ କୋର୍ଟରୁ ଟ୍ରାଏଲ୍ କୋର୍ଟରୁ ସାରୁ, ଟ୍ରାଏଲ୍ ସାରିଦେଉ ଏବଂ ସାରିକିରି ନ ଯଦି ସାରିପାରୁଛନ୍ତି ତାହେଲେ ତାଙ୍କୁ ବେଲ୍ ଦିଆଯାଉ। ଏଇ ଭିତରେ କରୋନା ଆସିଗଲା, କୋର୍ଟ ବନ୍ଦ ହୋଇଗଲା, ଏବେ ପର୍ଯ୍ୟନ୍ତ ତଳ କୋର୍ଟ କହୁଛନ୍ତି ଆମେ ଦେଇପାରିବୁନୁ। ଆମେ ପୁଣି ହାଇକୋର୍ଟକୁ ଯାଇଛୁ ଯେ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ରଟାକୁ ଆପଣମାନେ କୋଡ଼ିବାର କାର୍ଯ୍ୟ କରାଯିବ, କାରଣ ସୁପ୍ରିମକୋର୍ଟରେ ବି ଆଉ ଗୋଟେ ମଧ୍ୟପ୍ରଦେଶରେ ଏଭଳି କେସ୍ରେ ସୁପ୍ରିମକୋର୍ଟ କହୁଛନ୍ତି ଯେ ଆମେ ଯାହା କହିଛୁ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର, ଜୁଡ଼ିସିଆଲ ଅର୍ଡ଼ର, କିନ୍ତୁ କୋର୍ଟ ବନ୍ଦ କରିବା ହାଇକୋର୍ଟ ମାନେ ଯେଉଁ କହନ୍ତି ଏଇଟା ହେଉଛି ଆଡମିନିଷ୍ଟ୍ରେଟିଭ ଅର୍ଡ଼ର। ତେଣୁ ଆଡମିନିଷ୍ଟ୍ରେଟିଭ ଅର୍ଡ଼ର ଉପରେ କୋର୍ଟର ଅର୍ଡ଼ରକୁ, ଜୁଡ଼ିସିଆଲ ଅର୍ଡ଼ରକୁ ଆଡମିନିଷ୍ଟ୍ରେଟିଭ ଅର୍ଡ଼ର ସୁପରସିଡ୍ କରିପାରିବ ନାହିଁ, ତେଣୁ ଏ ଅର୍ଡ଼ର ମାନିବ। ଆମେ ଏଇ କଥାଟାକୁ କ୍ଲାରିଫାଏ କରିବା ପାଇଁ ହାଇକୋର୍ଟକୁ ଯାଇଛୁ, କିନ୍ତୁ ହାଇକୋର୍ଟରେ ଯେହେତୁ ଇଏ ଗରିବ ଲୋକ, ଯେହେତୁ ଆଦିବାସୀ ଲୋକ, ତା'ର କେସ୍ର କୋର୍ଟର ଏମର୍ଜେନ୍ସିରେ ଆସିପାରୁନାହିଁ, ଡେରି ହେଉଛି ବୋଲି ପୁଣି ଆମେ ଆମର ଓକିଲମାନେ ଯିଏ ଯାଇ ବେଲ୍ ଏକଥା କରିକିରି ଆଣିଥିଲେ ସେ ସୁପ୍ରିମକୋର୍ଟ ଯାଇଛନ୍ତି, ବିଚାରପଣ୍ଡ ବିଚାର ଯାହା କରିବେ। ଆମେ ଭାବୁଛୁ, ଆମେ ବି ଆଶା କରୁଛୁ ଯେ କେମିତି ତାଙ୍କର ଟ୍ରାଏଲ୍ ଶୀଘ୍ର ହେଉ, ଗୋଟାଏ କେସ୍ ଅଛି ଏବଂ ଯିଏ ନିର୍ଦ୍ଦୋଷ ସିଏ, ଆଉ ଯିଏ ମୁଁ ଓଡ଼ିଶାର ଆଦିବାସୀମାନଙ୍କ ସମାଜ ଭିତରେ ଏକ ନୂଆ ନେତୃତ୍ୱ ଦେବା ପାଇଁ ମୁଁ ଭାବୁଛି ନାଚିକାଲିଙ୍ଗା ଖୁବ୍ ଯୋଗ୍ୟ, ତାଙ୍କର ବିଚାର ଅଛି। ଏବେ ବି ଜେଲ୍ ଭିତରେ ରହିକରି ସେ ଚାହୁଁଛନ୍ତି ଯେ ମୁଁ ଲୋକଙ୍କରି କାମ କରିବି, ମୋ ଲୋକେ ତାଙ୍କ ଅଧିକାର ପାଇବେ, ଶିକ୍ଷିତ ହେବେ ଏବଂ ନିଜ ସମାଜ ଭିତରେ ସମାଜକୁ ଆହୁରି ଆଗକୁ ନେବେ। ମୁଁ ଭାବୁଛି ଯେ ଆଜି ଯଦି ଆମେ ସମସ୍ତେ ୱିଶ୍ କରିବା, ଆମେ ସମସ୍ତେ ଇଚ୍ଛା କରିବା ଆମର ଇଚ୍ଛା କାମନା, ଏବଂ ମୁଁ କହିବି ତ ଓଡ଼ିଶାରେ ବହୁତ ବି ଆନ୍ଦୋଳନ ହୋଇଛି, ବହୁତ ଆନ୍ଦୋଳନ ନେତା ଅଛନ୍ତି, ନିୟମଗିରି ବି ରଦ ଶିକ୍ଷକ ଭଳିଆ, ତଦେପୁର ଶିକ୍ଷକ ଭଳିଆ ଯେଉଁମାନେ ଆନ୍ଦୋଳନ ଆସିଛନ୍ତି, ଇଏ ଏଭଳି ଲୋକଙ୍କୁ ଆମକୁ ଦେଖିଲେ ଲାଗୁଛି ଯେ ଓଡ଼ିଶାରେ ଏକ ନୂଆ ଆଦିବାସୀ ନେତୃତ୍ୱ ଆମ ରହିଛି ଭବିଷ୍ୟତ ପାଇଁ। ମୁଁ ଆଶା କରୁଛି ଯେ କାଲିଙ୍ଗା ମୁକ୍ତିମୁକ୍ତ ହୁଅନ୍ତୁ, କୋର୍ଟ ଆମେ ଯେଉଁ ବିଚାର ଉପରେ ଆମର ବିଶ୍ୱାସ ରହିଛି, 44 କେସ୍ରେ ଯେତେବେଳେ କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛି, ଆମେ ଆଶା କରିବା ଯେ କୋର୍ଟ ନିଶ୍ଚିତ ଭାବରେ ତାଙ୍କ ଆମେ ସେଭଳି ସେ ନିରୀହ ଲୋକ ଯେଉଁ କେସ୍ରେ ଆମେ ନିଜେ ସମୟ ଜାଣିଛି, ଦୁନିଆ ଜାଣିଛି ଯେ ସେଇ କେସ୍ରେ ସେ କୌଣସି ସମ୍ପୃକ୍ତ ନୁହନ୍ତି। ମୁଁ ଆଶା କରୁଛି ଯେ ଆମେ ନ୍ୟାୟ ପାଇବା ତାଙ୍କ ପାଇଁ, ଯଦି ଯେଉଁ ଡେରି ହେଲାଣି ନ୍ୟାୟ ପାଇବା, ଏବଂ ନାଚିକାଲିଙ୍ଗା ଶୀଘ୍ର ମୁକ୍ତ ହୁଅନ୍ତୁ। ନାଚିକାଲିଙ୍ଗାଙ୍କର ପରିବାରରେ ମଧ୍ୟ ସମସ୍ୟା ରହିଛି, ତାଙ୍କ ସ୍ତ୍ରୀ ଏବେ ବର୍ତ୍ତମାନ ସରପଞ୍ଚ ଅଛନ୍ତି ବି, ସେ ଜେଲ୍ ଥାଇକରି ବି, କିନ୍ତୁ ତାଙ୍କ ପରିବାରରେ ବି ତ ବହୁତ ଅସୁବିଧା ହେଇଛି, ଅଭାବ ରହୁଛି ବି, ଆଉ ପିଲାମାନେ ଅଛନ୍ତି। ମୁଁ ଆଶା କରୁଛି ଯେ ନାରାୟଣପାଟଣାରେ ଯେଉଁ ମଦ ବନ୍ଦ ହୋଇଥିଲା, ସେ ଜେଲ୍ ଗଲା ପରେ ସେ ପୁଣି ମଦ ଆରମ୍ଭ ହୋଇଛି, ଇଏ ସବୁଠୁ ଦୁଃଖଦାୟକ। ଜବରଦସ୍ତ ପୋଲିସର ସହଯୋଗରେ, ସରକାରର ସହଯୋଗରେ, ମାଫିଆମାନଙ୍କର ସହଯୋଗରେ, କାରଣ ସେ ଜେଲ୍ ଗଲା ପରେ ଯେଉଁ ଭୟ ସୃଷ୍ଟି ହେଇଛି, ଭୟ ବାତାବରଣ ଲୋକଙ୍କ ନେତୃତ୍ୱ ଅଭାବରୁ, ଆଜି ପୁଣି ମାଫିଆମାନେ
ସେମାନେ ସକ୍ରିୟ ହୋଇଛନ୍ତି। ମୁଁ ଆଶା କରୁଛି ଯେ ସେ ମୁକ୍ତ ହେବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସମସ୍ତେ ଯେ ଏକାଠି ହୋଇକରି ସେ ଅଞ୍ଚଳର ସବୁ ଅଞ୍ଚଳରେ ସେ ଅଞ୍ଚଳରେ ମଧ୍ୟ ଆମେ କେମିତି ଲୋକମାନେ ଭଲରେ ରହିବେ, ଅଧିକାର ରହିବ, ବିକାଶ ବି ହେବ ସେ ଆଶା କରିବା। ମୁଁ ଭାବୁଛି ନାଚିକେଲିଙ୍ଗାଙ୍କର ମୁକ୍ତି କାମନା ମୁଁ ଆଜି କରୁଛି ଯେ ସେ ଜେଲରୁ ଶୀଘ୍ର ମୁକ୍ତି ପାଆନ୍ତୁ। ଧନ୍ୟବାଦ ଯେଉଁମାନେ ମୋତେ ଶୁଣୁଛନ୍ତି। ମୁଁ ଏତିକି ଆହ୍ୱାନ କରିବି ଯେ ଆମମାନଙ୍କର ଅଛି ପାଠ ପଢ଼ିବା ନା ପଢ଼ିବା ସହିତ ସମ୍ପର୍କ ନାହିଁ। ସେ ତୃତୀୟ କ୍ଲାସ୍ ପଢ଼ିଛନ୍ତି, ମୁଁ ତ କହିବି ଆମେ ଯେଉଁମାନେ ଶିକ୍ଷିତ, ଆମ ଘରର ପିଲାମାନେ ଯେଉଁମାନେ ଶିକ୍ଷିତ ସେମାନଙ୍କଠୁ ଏମାନଙ୍କଠୁ ସେ ଅନେକ ଗୁଣରେ ଶିକ୍ଷିତ। କାହିଁକିନା ୱିଜଡମ୍ ଆମେ ଯାହାକୁ କହୁଛୁ, ବିବେକ ଯାହାକୁ କହୁଛୁ, ମାନବିକତା ଯାହାକୁ କହୁଛୁ, ମନୁଷ୍ୟକୁ ଭଲ ପାଇବା ଯାହା କହୁଛୁ, ମନୁଷ୍ୟ ପ୍ରକୃତିକୁ ନାଚିକାଲିଙ୍ଗ ହୁଅନ୍ତୁ, ଲଦ ଶିକ୍ଷକ ହୁଅନ୍ତୁ, ଏମାନେ ଆମ ପାଇଁ ଆଦର୍ଶ ଭବିଷ୍ୟତ ପିଢ଼ି ପାଇଁ। ଇଏ ହେଉଛି